ମୁଁ ରୋଜାଲିନ୍ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜାଲିନ୍ ସାହୁ। ହଁ, ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ତ ଚାଲନ୍ତୁ ଆଜି ମେକଅପ୍ ଆପଣଙ୍କ ପାଖରେ ସେୟାର କରିବି। ତ ଆପଣଙ୍କୁ ଯଦି ସେ ମେକଅପ୍ ଭଲ ଲାଗିବ ଆଉ ଶାଢ଼ୀ ମଧ୍ୟ ମେସୋରୁ ମୁଁ ଗୋଟେ ଶାଢ଼ୀ ଆଣିଛି, ସେ ଶାଢ଼ୀ ଯଦି ଆପଣଙ୍କୁ ଭଲ ଲାଗିବ ତେବେ ମୋତେ ଲିଙ୍କ୍ ବୋଲି କହିଲେ ମୁଁ ଆପଣଙ୍କୁ ଲିଙ୍କ୍ ସେୟାର କରିବି। ତ ହଁ, ଶାଢ଼ୀର ପ୍ରାଇସ୍ ବହୁତ ଭଲ, ଆପଣମାନେ ମଧ୍ୟ ରଜରେ ପିନ୍ଧିପାରିବେ, ନିଜ ବଜେଟ୍ ଭିତରେ ରହିବ। ଆଉ ଏ ଖରାକୁ ମଧ୍ୟ ବହୁତ ସ୍ମୁଥ୍ ଶାଢ଼ୀ ଦରକାର, ଯେମିତିକି କ୍ୟାରି କରିପାରୁଥିବ। କାହିଁକିନା ଗୋଟେ ମହିଳା ହେଉ କି ଝିଅ ହେଉ, ଯାହାହେଲେ ବି ତ ରଜରେ ଗୋଟେ ଝିଅ ଦୋଳି ବି ଖେଳିବ, ତ ମହିଳାମାନେ ଯାହାହେଲେ ରନ୍ଧାବଢ଼ା ପିଠାପଣା କରିବେ, ସେଥିପାଇଁ ନିହାତି ଗୋଟେ ସ୍ମୁଥ୍ ଶାଢ଼ୀ ଆବଶ୍ୟକ। ତ ମୁଁ ଆପଣଙ୍କ ପାଖକୁ କିଛି ସ୍ମୁଥ୍ ଶାଢ଼ୀ ନେଇକି ଆସିଛି। ତାକୁ ପିନ୍ଧିଲେ ବହୁତ ଲାଗିବନି କି ଆପଣ ଗୋଟେ ଭଲ ଶାଢ଼ୀ ପିନ୍ଧିଛନ୍ତି ବୋଲିକା, ବହୁତ ହାଲକା ଲାଗିବ। ତ ଚାଲନ୍ତୁ ଦେଖିବା ଆଜିର ମେକଅପ୍ ଆଉ ଶାଢ଼ୀ। ଫେସ୍କୁ ନିହାତି କ୍ଲିନ୍ କରିବା ଦରକାର, କାହିଁକିନା ଏଇଟା ଖରାଦିନ, ବହୁତ ଡଷ୍ଟ ସହିତ ଏ ଯେଉଁ ଝାଳ ହରିକା ହେଉଛି ବି। ତ ଚାଲନ୍ତୁ ଆଗ ଫେସ୍କୁ କ୍ଲିନ୍ କରିଦେବା, ତାପରେ ମେକଅପ୍ ନେବା। ତ ମୁଁ ଗୋଟେ ବିଲାତି ଓ ତା ଦେହରେ ଟିକେ ଚିନି ନେଇକି ଆସିଛି, ମହୁ, ତାକୁ ଆମେ ଫେସ୍କୁ ସ୍କ୍ରବ୍ କରିବା। ଆଉ ଗୋଟେ କଥା ମନେ ରଖିବେ, ତ ସ୍କ୍ରବ୍ କରିବା 15 ମିନିଟ୍ ପରେ ଯାଇକି ମେକଅପ୍ ନେବେ, କାହିଁକିନା ସାଥେ ସାଥେ ମେକଅପ୍ ନେଲେ ମେକଅପ୍ଟା ଭଲ ହେବନି। ନିହାତି ସ୍କ୍ରବ୍ କରିବା ପରେ ଯାଇକି ମେକଅପ୍ ନେବେ। 10 ମିନିଟ୍ ଆଉ 5 ମିନିଟ୍, 15 ମିନିଟ୍ ପରେ ଏବେ ଫେସ୍କୁ ଧୋଇବା। ଏବେ ଫେସ୍ ୱାଶ୍ ଲଗାଇବା। ହଁ, ଫେସ୍ ୱାଶ୍ ମଧ୍ୟ ଆପଣଙ୍କ ପାଖରେ ଲିଙ୍କ୍ ଦେଇଦେବି। ଫେସ୍ ୱାଶ୍ଟା ଯଦି ଲିଙ୍କ୍ କହିବେ ତ ଲିଙ୍କ୍ ଦେବି। ତ ମିଶୋରେ ବହୁତ କମ୍ ପ୍ରାଇସ୍ରେ ଫେସ୍ ୱାଶ୍ ମିଳୁଛି। ଚାଲନ୍ତୁ ଆଗ ଫେସ୍କୁ କ୍ଲିନ୍ କରିଦେବା। ଫେସ୍କୁ ଧୋଇକି ପଳାଇ ଆସିଲି, ଫେସ୍କୁ ସ୍ମୁଥ୍ କପଡ଼ାରେ ପୋଛିଦେବା। ମୁଣ୍ଡ କୁଣ୍ଡେଇଦେବା। ମେକଅପ୍ ପ୍ରଡ଼କ୍ଟ ମଧ୍ୟ ବହୁତ କମ୍ ପ୍ରାଇସ୍, କାହିଁକିନା ସେସବୁ ମୁଁ ମିଶୋରୁ ମଗେଇଛି। ଆଉ ହଁ, 10 ମିନିଟ୍ରେ ମୋ ମେକଅପ୍ ସରିବ, କାହିଁକିନା ପ୍ରଡ଼କ୍ଟ ମଧ୍ୟ ବହୁତ ଶୀଘ୍ର ଗ୍ଲୋ କରେ। ତ ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛି ମୋ ଫେସ୍ରେ। ମାତ୍ର 2-3ଟା ପ୍ରଡ଼କ୍ଟ ୟୁଜ୍ କରିବି, ସେଇଥିରେ ବି ମୋ ମେକଅପ୍ ଡନ୍ ହେଇଯିବ, ଆଉ ସିଏ ବି 10 ମିନିଟ୍ ଭିତରେ। ତ ଖରାଦିନେ ଆମ ଫେସ୍କୁ ନିହାତି ସନସ୍କ୍ରିନ୍ ଆବଶ୍ୟକ। ଗୋଟେ ସିରମ୍, ତ ଏଇଟା ବି ମୁଁ ମିଶୋରୁ ମଗେଇଥିଲି, ଆଉ ବହୁତ ଭଲ ପ୍ରଡ଼କ୍ଟ ମଧ୍ୟ। ତ ବହୁତ ଶୀଘ୍ର ଗ୍ଲୋ କରେ ଫେସ୍ଟା। ଫେସ୍କୁ ମଧ୍ୟ କିଛି ଫ୍ରେଶ୍ଟା ଦେଖନ୍ତୁ, ବ୍ରଣ ବି କିଛି ଉଠୁନି, କାହିଁକିନା ମୁଁ ଏଇସବୁ ଜିନିଷ ୟୁଜ୍ କରୁଛି। ଦେଖନ୍ତୁ ମୋ ଫେସ୍ ପୁରା କ୍ଲିନ୍। ମ୍ୟାପେଲିନ୍ ଫିଟ୍ ମିର ଫାଉଣ୍ଡେସନ୍। ତ ଚାଲନ୍ତୁ ଏ ଫାଉଣ୍ଡେସନ୍ ୟୁଜ୍ କରିବା। ଏ ଫାଉଣ୍ଡେସନ୍ର ସବୁ ସେଟ୍ ଥାଏ 210, 220, 230। ତ ନିଜ ସ୍କିନ୍ କଲର୍ ଅନୁସାରେ ଆପଣମାନେ ସେଇଟା ଆଣିବେ। ତ ମୋର ହେଉଛି 230 ସେଟ୍ଟା। ତ ମୁଁ ଟାଟା କରିଦେବି। ମ୍ୟାପେଲିନ୍ ଫିଟ୍ ମିର ପାଉଡ଼ରଟା। ଏଇଟା ହେଉଛି କଣ୍ଟ୍ରାକ୍ଟ ଟ୍ରିପଲ୍ ସୁଗାରର ଫେସ୍ ପ୍ଲେଟ୍। ଚାଲନ୍ତୁ ଏଇଟା ୟୁଜ୍ କରିବା। ହଁ, କିଏ କେଉଁଥିରେ ୟୁଜ୍ କରେ, କିଏ ବ୍ରସ୍ରେ ୟୁଜ୍ କରେ, କିଏ ହାତରେ ୟୁଜ୍ କରେ, ସେଇଟା ବାସ୍ ମୋତେ ଯେଉଁଟା ଭଲ ଲାଗେ ମୁଁ କରେ। ମୋତେ ତ ହାତରେ ସବୁ ବ୍ଲେଣ୍ଡ କରିବାକୁ ଦେଖନ୍ତୁ, ଏଇଥିରେ ମଧ୍ୟ ସ୍ୟାଡ଼ୋ ମିଳୁଛି, ତ ଏ ସ୍ୟାଡ଼ୋକୁ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ମୁଁ ମଧ୍ୟ ଯେହେତୁ ରଜ, ତ ରଜରେ ନିହାତି ସିମ୍ପଲ୍ ମେକଅପ୍ ଦରକାର, ତ ସିମ୍ପଲ୍ ପାଇଁକା ଗୋଟେ ସିମ୍ପଲ୍ର ସ୍ୟାଡ଼ୋ ଗୋଟେ ୟୁଜ୍ କରୁଛି। ଆମେ ଆଇବ୍ରୋ ସେଟ୍ କରିବା। କାଜଲଟା ବହୁତ ଭଲ, ଆଉ ବହୁତ ଦେଖନ୍ତୁ ହାଇଟେକ୍ସ ପରିକା ଏ କାଜଲଟା। ତ ହଁ, ଏଇଟା ମିଶୋରେ ମଧ୍ୟ ଅଛି, ତ ଆପଣମାନେ କହିଲେ ଲିଙ୍କ୍ ଦେଇଦେବି, ଆପଣ ନିହାତି ନେଇ ଆସିବେ। ଆଉ ମିନି ଲାଇନର୍, ଏଇଟା ମାତ୍ର 60 ଟଙ୍କା। 60 ଟଙ୍କାରେ ମିଶୋରୁ ମୁଁ ଆଣିଛି।
तो ये लिंक आपको देवी देखो ये बहुत ब्लैक मत देखा जाए आउ झाड़ कि वाटर प्रूफ गोटे झील पिलार बिंदी तो निहाती आवश्यक कहीं बिंदी न लगे तार फेस पूरा अधूरा तो चलते बिंदी लगे लिपस्टिक देवा हाँ ये लिपस्टिकटा मत बहुत कम प्राइस मिशो मिलूँ तो एवं जेहेतु आज जेहेतु संडे अच्छे तो संडे महासेल लगी 70% ऑफर अच्छी लिपस्टिकटा बहुत कम प्राइस मिलूँ जदि आपण मैंने चाहते यार लिंक मुझे निहाती शेयर करदेवी आपण मन दरकार मत निहाती जनइबे तो मु कमेंट बॉक्स में जनइले मुझे आपको लिंक देदेवी तो हाँ यहाँ बहुत लॉन्ग लास्टिंग मत तो हाँ कहतु एबे तो फेस सब सरीगला बस गोटे सिंदूर बिना गोटे नारी हूँ असुंदर सिंदूर चल ए लगेदबा देखते ए मोर फाइनल लुक हेलो सांग मैंने आज मु रजपाई सुंदर भाव सजाई देखूँ ये मेकअप मत आपण पाखे सेयार करी आउ गोटे भल कथा कि मेसोरू ये शाढ़ीटा कि देखूँ आपन को ये शाढ़ीटा केमती लगुच निहाती जनइबे मेसो आम गोटे भल ऑफर आनी आसी तो निहाती आहरी 11 घंटा अच्छी 11 घंटा भितर आप निहाती जाइए परचेस करूँ आ देखूँ हेलो सांग मैंने आपण मैंने एक शाढ़ीटा को मेसो देखी ये बहुत सुंदर आ कॉटन लिनन शाढ़ी तो हाँ यार व्हाइट रे भल भल फूल अच्छी यार फूल डिजाइन कट वर्क पड़ा तो आपण मानक देखा तो बहुत दामी लगे अन्य मैंने भी देखिले निहाती भाव आपको दामी शाढ़ी बोली कहबे किंतु आपण को मेसो बहुत कम प्राइस रे दे दउची आ गोटे कथा जदि भी आपण मानक मो वीडियो भल लगुच प्लीज लाइक करेंगे कमेंट करेंगे शेयर करेंगे एंड फॉलो करेंगे।